ମୋତେ ଲାଗେ ଆମେ ଆଜି ଯେଉଁ ଜାତି କଥା କହୁଛୁ ସେ ଭାରତୀୟ ଜାତି ହେଉ ବା ଓଡ଼ିଆ ଜାତି ହେଉ, ଓଡ଼ିଆ ଜାତି ବା ଓଡ଼ିଶାର ଲୋକମାନେ ଅନ୍ୟ ଭାଷା ଶିଖିବା ପାଇଁ ଉଦ୍ୟମ କରୁନାହାନ୍ତି ବୋଲି ଯତୀନ ବାବୁ କ୍ଷୋଭ ପ୍ରକାଶ କରୁଥିଲେ। ଆମେ ତ ନିଜ ଭାଷାଟିକୁ ଠିକ୍ ଭାବରେ ବ୍ୟବହାର କରିବାର ସାମର୍ଥ୍ୟ ହାସଲ କରିପାରିନାହାନ୍ତି, ଅନ୍ୟ ଭାଷାକୁ ଶିଖିବା ଯେଉଁ ପ୍ରକାର ଆକର୍ଷଣ ଆସିବ ବା କେଉଁଠୁ, ଯେ ନିଜ ଭାଷାଟିକୁ ଭଲ ଭାବରେ ଶିଖିପାରେ ନାହିଁ ସେ ଅନ୍ୟ ଭାଷା ଶିଖିପାରିବ ନାହିଁ। ମୁଁ ଚିତ୍ତ ଭାଇଙ୍କର ଶିକ୍ଷା ପ୍ରତି ଯେଉଁ ପ୍ରତିବଦ୍ଧତା, ଯେଉଁ ସଂକଳ୍ପ, ଜୀବନ ବିଦ୍ୟାଳୟ କୁହନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପରବର୍ତ୍ତୀ ସମୟରେ ତାଙ୍କ ସମ୍ପୃକ୍ତି କୁହନ୍ତୁ, କିମ୍ବା ସବୁକିଛି ଅସଫଳ ହେଲା ପରେ ମଧ୍ୟ ଯେଉଁ ସେ ନବପଲ୍ଲବର ଯେଉଁ ଯାହାକୁ କହନ୍ତି ଯେଉଁ ଗ୍ରୀଷ୍ମକାଳୀନ ଶିବିର ସବୁ ପିଲାମାନଙ୍କ ପାଇଁ ପ୍ରତି ଖରା ଛୁଟିରେ କରୁଥିଲେ, ସେସବୁ କଥାକୁ ଆଜି ମନେ ପକାଇଲା ବେଳେ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବେଶୀ ଭାବରେ ଉତ୍ସାହିତ କରୁଛୁ, ଆମେ ଯେଉଁମାନେ ତା ସହିତ ସମ୍ପୃକ୍ତ ଅଛୁ, ମୋ ବିଚାରରେ ପ୍ରତ୍ୟେକ ନିଜକୁ ପ୍ରଶ୍ନ ପଚାରିବା କଥା, ଏ ଶିକ୍ଷା ଆମକୁ ଯୋଡ଼ୁଛି ନା ଆମକୁ ବିଭାଜିତ କରୁଛି। ବର୍ତ୍ତମାନ ଏ ଦୁଇଟି ଶବ୍ଦ ଆମ ନାରାଟିଭରେ ବା ରାଜନୀତିରେ ସବୁଠାରୁ ବେଶୀ ବ୍ୟବହାର ହେଉଛି, କିଏ ଯୋଡ଼ୁଛି, କିଏ ଫେଡ଼ୁଛି ବା କିଏ ବିଭାଜିତ କରୁଛି। ମୋତେ ଲାଗେ ଆଉ କେଉଁ କାରଣରୁ ହଉ କି ନ ହଉ, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଉତ୍ସାହିତ କରିବାରେ ଲାଗିଛୁ, ସେହି ଶିକ୍ଷା ବ୍ୟବସ୍ଥା ହିଁ ଆମ ସମାଜକୁ ବିଭାଜିତ କରୁଛି। ଚିତ୍ତ ଭାଇ ଯଦି ଆଜି ବଞ୍ଚିଥାନ୍ତେ ତାକୁ ଦେଖି ଆଦୌ ଭଲ ତାଙ୍କୁ ଭଲ ଲାଗିନଥାନ୍ତା, ହୁଏତ ସେ କ୍ରାନ୍ତିକାରୀଙ୍କ ପରି ବା ସ୍ୱାଧୀନତା ସଂଗ୍ରାମୀରୁ ଜୀବନ ଆରମ୍ଭ କରିଥିବା ଜଣେ ଭଦ୍ର ବ୍ୟକ୍ତି, ଜଣେ ଲୋକ ଏଭଳି ଭାବରେ ଶିକ୍ଷା ପ୍ରତି ସମର୍ପିତ ହୋଇ ଆମକୁ ବାଟ ଦେଖିବା ପାଇଁ ଚେଷ୍ଟା କରୁଥିଲେ ସିନା, ସେ ବାଟରେ ଚାଲିବା ପାଇଁ ଆମେ ହୁଏତ କେହି ପ୍ରସ୍ତୁତ ବର୍ତ୍ତମାନ ନୁହଁ। କାରଣ ଆଜିର ଶିକ୍ଷା ବ୍ୟବସ୍ଥା ଆମ ଭିତରେ ବିରାଟ ବଡ଼ ଏକ ବିଭାଜନ ରେଖା ତିଆରି କରୁଛି, ଇଏ କେଉଁ ସ୍କୁଲରୁ ପାସ୍ କରୁଛି। ମୋତେ ବର୍ତ୍ତମାନ ଲାଜ ମାଡ଼ୁଛି ଯେ ଗୋଟିଏ ସମୟ ଥିଲା ମୁଁ ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ବୋଲି କହିଦେଲେ ସେତିକି ମାତ୍ର ମୋର ପରିଚୟ ପାଇଁ ଯଥେଷ୍ଟ ହେଉଥିଲା। ବର୍ତ୍ତମାନ ରେଭେନ୍ସା ମହାବିଦ୍ୟାଳୟ ଆଉ ସେଭଳି ଆମ ଭିତରେ ଯାହା କୁହନ୍ତି ଅସ୍ମିତା ବା ସ୍ୱାଭିମାନ ତିଆରି କରୁନାହିଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।